भद्रक मिर्जापुर तृष्णारानी मृत्यु मामलें बंधा होती शेख मुस्ताकिन दुई पु जो अभोग आसुला जो चाप पड़ा हुए तो तार प्रतिफलन आमपर भद्रक मिर्जापुर तृष्णारानी मृत्यु मामलें बंधा हेले शेख मुस्ताकिन दुई पु अभुक्त शेख मुस्ताकिन दुई पु को बांधि पुलिस और आज बीजेपी युवमोर्चा विक्षोभ प्रदर्शन कर चेतावनी जे यथाशीघ्र शेख मुस्ताकिन दुई पु को जदि न बंधा जाऊँगी गिरफ न करा तबे भद्रक पुलिस सहित बीजेपी युव मोर्चा मुहांमुही हेबो बोली एवं एई मिलुथिबा सूचना हिसाब से भद्रक मिर्जापुर तृष्णारानी मृत्यु मामलें शेख मुस्ताकिन दुई पु बंधा होती अभियुक्त शेख मुस्ताकिन दुई पु को पुलिस बांधि मुस्ताकिन पु शेख समीर और शेख हुना गिरफ होता सूचना दुई को आज कोर्टे हाजर करा जिबो भद्रक बंद डाकरा देवा को चेतावनी देता बीजेपी युव मोर्चा ए बाबद अधिक सूचना संतोष जेना प्रतिनिधि सीधासख सहित जोड़ी होती संतोष जहां अभियोग रही जहां चाप रही पुलिस जदि दुई पु को गिरफ न कर पुलिस सहित बीजेपी युव मोर्चा मुहांमुही हे कि सूचना मिलता हिसाब से दुई जन को गिरफ कर कौन अपडेट आ तबे जहां सूचना रही जानते लगातार किछि दिन हम गरीब झील तृष्णारानी को संतोष कौन तो सुनी पार जी संतोष आपण देखुं कोर्ट परिसर दृश्य एवं सीधा सड़क शेख हुना और शेख समीर को वर्तमान समय पुराणा बजार थाना पुलिस गिरफ्त कर कहीं जितेबले शेख मुस्ताकिन को प्रथम रू जितेबले गिरफ्त कराई अर्थात कहीं पु मान गिरफ्त कर विभिन्न राजनीतिक संगठन एवं विभिन्न सामाजिक संगठन मान विशेषकर दाबी को उठाऊ यथाशीघ्र जदि पुलिस गिरफ्त न करे ताले आगामी दिन में आंदोलन सहित भद्रक बंद डाकरा भली चरम निष्पत्ति किंतु वर्तमान समय जहाँ खबर आसी पहुँची जे वर्तमान समय दुई पुओं को गिरफ्त कराई दुई पुओंर प्रतिक्रिया नेलु से किसी जान ना कथा कहते लगातार भाव अभियोग आरंभर अर्थात अभियोग आरंभ जो कहला पुलिस कोहल दफा लगे एवं कोहल दफा लगे बेल मिलवा निहत भाव या नहीं अभियोग वर्तमान समय मुंड टेकला और विशेषकर भद्रक गोटे उत्तेजनामूलक परिस्थिति सृष्टि होता जो बारंबार समस्त दाबी करुले शेख मुस्ताकिन पर शेख जो तीन पुओं नाँ से अभियोग किंतु वर्तमान समय जहाँ सूचना मिलूँ दुई पुओं को गिरफ्त कर वर्तमान समय जहाँ बड़ खबर कहींपर कहीं लगातार भाव में पुलिस किभली तदंत करुला पुलिस कार्यकलाप कौन थी पुलिस कौन चाहूला कहीं अभियुक्त मान घंट गोड़ा ये नहीं बारंबार पुलिस विभाग एक्सक्लूसिव विजुअल में देखी पा रहे किंतु ये जो घटना केवल भद्रक में सीमित नथिला पूरा राज्य में खबर को नहीं चर्चा होता ता सहित जिला पुलिस को सात दिन कंट देता जिला बीजेपी युव मोर्चा और आज सीधा सड़क चेतावनी तार प्रभाव बोली कह कि बड़ खबर जहां आसी पहुंचुची आप देखुं कि मुस्ताकिन दुई पुओ को गिरफ्त करा जाइछि पुओ शेख समीर एवं शेख हुना ए दुई जन को गिरफ्त करा जाइछि प्रथमे तीन जन को नारे अभियोग आसुथिला परवर्ती समय रे दुई जन को गिरफ्त करा जाइछि भद्रक बंद डाकरा देबा पई बीजेपी युव मोर्चा चेतावनी देथिला एवं सीधासळख एक कथा मध्य कहिथिला जे पुलिस सहित मुहांमुही हेबो सात दिन कंट दिया जाइथिला ए सात दिन भितरे जदि गिरफ्त न करा जाउछि अभियुक्त को तेबे पुलिस सहित बीजेपी युव मोर्चा सीधासळख खंड युद्ध हेबो मुहांमुही हेबो ए कथा चेतावनी देइथिला एक्सक्लूसिव विजुअल आपण देखि पारुछंती जे शेख मुस्ताकिन दुई पुओं को पुलिस बांधि मुस्ताकिन दुई पुओ शेख समीर और शेख हुना गिरफ होती दुई को आज कोर्ट चालाण कर पुलिस भद्रक बंद डाकरा पई चेतावनी देता बीजेपी युव मोर्चा ता सहित सात दिन समय देता सात दिन कंट न पूरवा सात दिन कंट पूरवा पर जदि अभियुक्त को गिरफ न कराए तेरे सांघातिक हेब स्थित पूर्व चेतावनी देता ना क्या कोई नहीं हमें तो दुकान रे बस थे ना
ताले पुलिस कहीं आपण अरेस्ट कला आज्ञा पुलिस कहीं अरेस्ट कला कोन पे अरेस्ट कर जामे तो जान नंदी ना हमें तो दुकान रे बसले आपण तो जेउ चिन्ह दिले आज्ञा आपण तो जेउ चिन्ह चंदी ना जेउ चिन्ह नंदी मु ना एडी एडी मैना दुई पुआ प्रतिक्रिया रखिंट गणमाध्यम सामने आप सीधा सड़क शुणुते से जहाँ प्रतिक्रिय कहते से झील को चिन्हे ना दुकान में बसी थी पुलिस कहीं गिरफ्त कर तार कारण जाने ना एक्सक्लूसीव भिजुआल आप देखिपुट ये एक बहुचर्चित खबर एवं केवल भद्रक जिला भितर एक खबर सीमित नाला एक खबर राज्य में खूब अधिक चर्चित भद्रक मिर्जापुर तृष्णाराणी मृत्यु मामला बंधा होती शेख मुस्ताकिन दुई पुआ अभियुक्त शेख मुस्ताकिन दुई पुओ को पुलिस बांधि मुस्ताकिन पुओ शेख समीर और शेख हुना गिरफ्त होती आज दुई को कोर्ट रे हाजर करबो पुलिस से सीधा ऑफिशियल मध्ये आपण देखि पाउ छथि अरे भाई मु हला कोन हला मु कहू जे ऑफिस परा ना ले ऑफिस कोर्ट को परमिशन एटी पसंदिनी पुलिस रा भूमिका को नै अनेक बड़ प्रश्नवाची सृष्टि होइतला जे पुलिस अभियुक्त को सुरक्षा दउची साधारण लोक सुरक्षा देना साधारण लोकों पर भद्रक पुलिस काम करूना ये अभियोग सामना को आसीला संतोष जो अभियोग पुलिस उपर लगी पुलिस भूमिका को नहीं प्रश्नवाची सृष्टि होता अभियुक्त भद्रक पुलिस काम करुच्चर चापर यह पदक्षेप नि शेख मुस्किन को गिरफ्त दाबी पर सीधा सड़क शेख मुस्किन दुई पुओ एवं कहीपर आम तीन पुओं नाँ अभोग रही अर्थात जहाँ सूचना मिलूला जे पखापाखि चारज छुओ छुओं भितर तीन पुओं नाँ अभोग रही आप देखुंत ये कोर्ट परिसर दृश्य कहीं जितेबाला शेख मुस्किन गिरफ्त पर तार दुई पुओ सीधा सड़क बुलूले और मार्केट में पुणि थे धमक चमक सृष्टि करुले पखापाखि शेख मुस्किन पर छ पुओ एवं वर्तमान समय आम जहाँ दृश्य देखा आज जितेबाला घटना को चापी देवाई पुलिस बसला विभिन्न सामाजिक संगठन तासत किसी राजनीतिक दल जितेबाला प्रश्न उठेले से पुलिस गिरफ्त करने बर्तमान गोटे सामाजिक संगठन मानक प्रतिश्रुति आप जानते स्मृतिलग्ना विभिन्न सामाजिक संगठन राजनीतिक संगठन कंट पूरी आसूला सीधा सड़क भद्रक बंद डाकरा दिजा सहित आग को गोटे बड़ धरण आंदोलन मुंड टेकुला भद्रक पूर्वर कितु पुराणा बजार पुलिस दुई पुओं को गिरफ्त कर हुए तो अन्य किसी लोकर सामिल अच्छे आग को किभली भाव में कार्यपंथा पुराणा बजार पुलिस ग्रहण कर शेख मुस्किन सहित तार दुई पुओं को गिरफ्त कर सहित सत्ते क्यों क्यों दफा लगुच कहीं आप जानते पूर्वर जितेबाला गोटे गरीब घर झीता असाचरण करने अभोग होनिदिन अर्थात अभियोगर तीन दिन पर शेख मुस्किन बेल पाँच बेल पाइबापर ताक धमक चमक दि जाऊँगी से अपमान लज्जित हो आत्महत्या करुच्च पुणि थे ये घटना एक अपेक्षा रोलीस जो दुई पुओं को गिरफ्त करोकों छाड़ी जो मूँ गिरफ्त कर विरोध में कौन दफा लगे आप जानते हत्या ता सहित आत्महत्या उस्कवा ये घटना संपर्क में जितेबाला चर्चा आलोचना होता एक सामना को आसूला जे आत्महत्या करने उके व्यक्ति किए और आत्महत्या जदि उका जाए कि दफा लगी एक आना पड़ो ये घटना को चापी देवाई अर्थात घटना उपर टे घटना को टी शांत करने हूं तो पुलिस दुईज को गिरफ्त करु एम विरोध में क्यों क्यों दफा लगुच्छी एम अभोग पुलिस बांधि अर्थात पुलिस जो तदंत करुला अर्थात तृष्णाराणी माँ बापा अभियोग आधार में पुलिस तदंत करने जानवाक पाइला जे शेख मुस्किन पुओ मैंने भी संप्रक्त अच्छा जो मैंने बापा और ता माँ को धमक चमक देते धीरे धीरे आंदोलन तेजवा आरंभ होंदोलन धीरे धीरे तेजी तेजुला सीधा सड़क भद्रक बंद डाकरा दि जा सहित अनेक राजनीतिक संगठन मैंने सीधा सड़क अभियोग करते आगामी दिन में भद्रक निया जल्द भाई घटना घटा पूर्व पुलिस एथपाई दायी होगा पूर्व अति कम्रे जो मानक नाँ अभियोग जो मैंने दोषी से गिरफ्त कराऊ कि आज से घटना देखाई जे शेख मुस्किन दुई पुओं को बर्तमान गिरफ्त कराई हूं तो कहुला जे एफआईआर तीन पुओं नाँ रही जहाँ सूचना मिली शेख मुस्किन छटी पुओ तीन पुओ आउ किसी लोकों ना अभियोग जोड़ी होता कि भितर बर्तमान जो शेख हुमा अर्थात शेख समीर ये दुईज को पुलिस गिरफ्त कर सूचना मिली तेज अपेक्षा कराऊँगी केते शीघ्र आपत देखुं घटनास्थल में बर्तमान समय एसडीपीओ महोदय बर्तमान पहुँची सीधा सड़क सर क्या सर गिरफ्त कर
ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ଏସ୍ଡିପିଓ ମଧ୍ୟ ପହଞ୍ଚିଛନ୍ତି, ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯାହା ଆଲୋଚନା ହେଉଛି ଯେ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ଆଉ କାହା କାହା ବିରୋଧରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ ଏବଂ ଆଉ କାହା କାହା ବିରୋଧରେ ଅଭିଯୋଗ ରହିଛି ଏ ବିଷୟରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଏବଂ ତୃଷ୍ଣା ରାଣୀଙ୍କର ମୃତ୍ୟୁ ପଛରେ ଆଉ କିଏ କିଏ ଅଛନ୍ତି ଏବଂ ତା ପଛରେ ଆଉ କାହାର ନାଁ ସାମ୍ନାକୁ ଆସିବ, ଏମିତି ଅନେକ ଘଟଣା ବର୍ତ୍ତମାନ ସମୟରେ ଆହୁରି ପରଦା ପଛରେ ରହିଛି। ତେବେ ଅପେକ୍ଷା ଭଦ୍ରକ ପୁରୁଣା ବଜାର ପୋଲିସ, ଭଦ୍ରକ ପୋଲିସ କିଭଳି ଭାବରେ ଏହି ଘଟଣାକୁ ଆଗକୁ ତଦନ୍ତ ବଢ଼ାଉଛି ଏବଂ ଯେଉଁମାନେ ଏହା ପଛରେ ଦୋଷୀ ରହିଛନ୍ତି ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନିଶ୍ଚୟ ସନ୍ତୋଷ, ଆପଣ ଆଜି ଦୁଇପଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲେ, ଯେଉଁମାନେ ଗିରଫ ହୋଇଛନ୍ତି ଯାହାଙ୍କୁ କୋର୍ଟ ଚାଲାଣ କରାଯାଇଛି, ସିଧାସଳଖ ପ୍ରତିକ୍ରିୟାରେ କ'ଣ କହିଥିଲେ ସେମାନେ? ଦେଖନ୍ତୁ, ଅଭିଯୁକ୍ତ କେବେ ବି ସତ କହିନଥାଏ, କାହିଁକି ନା ଆପଣ ଜାଣିଛନ୍ତି ଯେ ଯିଏ ଅଭିଯୁକ୍ତ ଯାହା ନାଁରେ ଅଭିଯୋଗ ଥାଏ ସେ କେବେ ବି ସତ କହିବନି। ଏବଂ ପୋଲିସର ତଦନ୍ତରୁ ହୁଏତ ସ୍ପଷ୍ଟ ଭାବରେ ପୋଲିସ ଜାଣିବାକୁ ପାଇଛି ଯେ ଶେଖ ମୁସ୍କିନ ବଦଳରେ ଆଉ କିଏ ଏହା ପଛରେ ସାମିଲ ଅଛନ୍ତି, ଯେଉଁଥିପାଇଁ କି ତାଙ୍କର ଦୁଇ ପୁଅଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ତ ନିହାତି ଭାବରେ ଅପେକ୍ଷା କରାଯିବ ଯେ ସିଧାସଳଖ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି କୋର୍ଟରେ ବର୍ତ୍ତମାନ ସମୟରେ ପୋଲିସ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଘଟଣାସ୍ଥଳରେ ଏସ୍ଡିପିଓ ମଧ୍ୟ ଆସି ପହଞ୍ଚନ୍ତି, ଆଉ କିଛି ସମୟ ପରେ ଏସ୍ପି କିଛି ବିବୃତ୍ତି ଦେବା ନେଇ ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି। ତେବେ କେଉଁ କେଉଁ ଅଭିଯୋଗ ଆଧାରରେ କେଉଁ କେଉଁ ଦଫା ଲଗାଗଲା ଏବଂ ଦୁଇ ପୁଅଙ୍କ ସମ୍ପୃକ୍ତି ଅଛି ନା ଆଉ ଏହି ଘଟଣା ପଛରେ କାହାର ସମ୍ପୃକ୍ତି ଅଛି, ଏସବୁ ବିଷୟରେ ବର୍ତ୍ତମାନ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି, ଘଟଣା ମଧ୍ୟ ତଦନ୍ତ ଚାଲିଛି। ଏବଂ ଯେଉଁ ଶେଖ ହୁମା ଓ ଶେଖ ସମୀର ଏ ଦୁଇ ଜଣ ଯେତେବେଳେ ଗିରଫ ହୋଇସାରିଛନ୍ତି ସେମାନେ କହୁଛନ୍ତି ଯେ ଘଟଣା ପଛରେ ସେ ନଥିଲେ, କିନ୍ତୁ ଏକଥା ମଧ୍ୟ ଆମେ ସ୍ପଷ୍ଟ ଭାବରେ ସ୍ମୃତିଲଗ୍ନା କହିପାରିବା ଯେ ସେମାନଙ୍କର ସମ୍ପୃକ୍ତି କେଉଁଠି ନା କେଉଁଠି ଅଛି, ଯେଉଁଥିପାଇଁ ପୋଲିସ ସେମାନଙ୍କୁ ଗିରଫ କରିଛି। ସ୍ମୃତିଲଗ୍ନା ନିଶ୍ଚୟ, କିନ୍ତୁ ପୋଲିସ ଗିରଫ କରିଛି, ଏ ଗିରଫଦାରୀରେ ବିଳମ୍ବ କାହିଁକି ତାହା ବର୍ତ୍ତମାନ ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରିନି କି ସନ୍ତୋଷ? ଦେଖନ୍ତୁ, ପ୍ରତ୍ୟେକ ଘଟଣାରେ ପୋଲିସ ପାଖକୁ ନ୍ୟାୟ ମାଗିବା ପାଇଁ ସାଧାରଣ ଲୋକେ ଯିବେ ଏବଂ ପୋଲିସ ତା'ର କାମ କରିବ, ଇଏ ହେଉଛି ବ୍ୟବସ୍ଥା। କିନ୍ତୁ ବ୍ୟବସ୍ଥାରେ ଢିଲାପଣ ଯେତେବେଳେ ସାମ୍ନାକୁ ଆସିବ, ପୋଲିସକୁ ଯେତେବେଳେ ଗିରଫଦାରୀ ପାଇଁ ବାରମ୍ବାର ଅନୁରୋଧ କରିବାକୁ ପଡ଼ିବ, ଅଭିଯୁକ୍ତକୁ ଗିରଫ କରିବା ପାଇଁ ଯେତେବେଳେ ଆନ୍ଦୋଳନର ଧମକ ଦିଆଯିବ ଏବଂ ଅଶାନ୍ତିର ବାତାବରଣ ପାଇଁ ଯେତେବେଳେ ଚେତାବନୀ ଦିଆଯିବ, ତାପରେ ପୋଲିସ ଯାଇ ଗିରଫ କରିବ, ଇଏ ନିହାତି ଭାବରେ ବ୍ୟବସ୍ଥାକୁ ଆଖିଠାରେ ମାରିଲା ଭଳି ଏବଂ ବ୍ୟବସ୍ଥାରେ ବ୍ୟତିକ୍ରମ ସୃଷ୍ଟି ହେଲା ଭଳି। କିନ୍ତୁ ସମାନ ଘଟଣା ଇଏ କଥାରେ ମଧ୍ୟ ଦେଖାଯାଇଥିଲା, ଯଦି ତୃଷ୍ଣା ରାଣୀର ମୃତ୍ୟୁ ପଛରେ ଶେଖ ମୁସ୍କିମ ସହିତ ତା'ର ପୁଅମାନେ ସମ୍ପୃକ୍ତି ଥାଆନ୍ତୁ କିମ୍ବା ଆଉ କିଏ ଧମକ ଚମକ ଦେଇଥାନ୍ତୁ, ଯଦି ଏଭଳି କିଛି ଘଟଣା ଘଟିଥିଲା ତାହେଲେ ସେହିଦିନ କ'ଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲା, କାହିଁକି ତୁମ୍ଭି ତୋଫାନ ହେବ, କାହିଁକି ଆନ୍ଦୋଳନ ହେବ, କାହିଁକି ପୋଲିସକୁ ଚେତାବନୀ ଦିଆଯିବ? ନ୍ୟାୟିକ ବ୍ୟବସ୍ଥା ଭିତରେ ଯଦି ସାଧାରଣ ଗରିବ ଲୋକଟିଏ ନ୍ୟାୟ ମାଗିବା ପାଇଁ ଯାଉଛି ତାହେଲେ କାହିଁକି ତାକୁ ସହଜରେ ସୁବିଧାରେ ନ୍ୟାୟ ନ ମିଳିବ, କାହିଁକି ସେ ସାମାଜିକ ସଂଗଠନ ପାଖକୁ ଯିବ, କାହିଁକି ଇଏ କୌଣସି ପ୍ରକାର ଗୋଟିଏ ଇସ୍ୟୁ ହେବ ଏବଂ କାହିଁକି ପୋଲିସ ମଧ୍ୟ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ କରାଯିବ ଏବଂ ପୋଲିସ ସହିତ ରାଜନୈତିକ ସଂଗଠନ ସାମାଜିକ ସଂଗଠନ ମାନେ ବର୍ତ୍ତମାନ। ଭଦ୍ରକ ପ୍ରତିନିଧି ଦୀପ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଯେଉଁ ଖବର ଦେଖିବାକୁ ମିଳୁଛି, ପୋଲିସ ବର୍ତ୍ତମାନ ମୁସ୍ତାକିନର ଦୁଇ ପୁଅକୁ ଗିରଫ କରିଛି, କିନ୍ତୁ ପୂର୍ବରୁ ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା, କାହିଁକି ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ରାଜ୍ୟ ସାରା ଚର୍ଚ୍ଚା ହେଲା ଯେ ଅଭିଯୁକ୍ତକୁ ପୋଲିସ ସୁରକ୍ଷା ଦେଉଛି, ସାଧାରଣ ଲୋକଙ୍କ ପାଇଁ ପୋଲିସ କାମ କରୁନି, ତାପରେ ଚାପରେ ଯେତେବେଳେ ଗିରଫଦାରୀ ହେଉଛି ଏହା ଏକ ଚର୍ଚ୍ଚା ନା ନାହିଁ? ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଯେତେବେଳେ ଭଦ୍ରକ ପୋଲିସ ଉପରେ ଚାପ ପଡ଼ିଥିଲା ଏବଂ ଯେତେବେଳେ ଭଦ୍ରକ ପୋଲିସ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସେଇ ଯେଉଁ ଘଟଣା ତୃଷ୍ଣା ରାଣୀକୁ ଯେଉଁ ନ୍ୟାୟ ଦେବା ଦାବିରେ ଯେଉଁଦିନ ଏଇ ଯେଉଁ ଘଟଣା ଘଟିଲା ସେହିଦିନ ଯଦି ପୋଲିସ ପକ୍ଷରୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ତାହେଲେ ତୃଷ୍ଣା ରାଣୀର ମୃତ୍ୟୁ ହୋଇନଥାନ୍ତା, ଯାହା ସାଧାରଣ ଲୋକମାନଙ୍କର ଯେଉଁ ମତ ରହୁଛି, ଯାହା ବିଭିନ୍ନ ସଂଗଠନ ପକ୍ଷରୁ ଯାହା ପ୍ରତିକ୍ରିୟା ଦେଉଥିଲେ। ତେବେ ସମ୍ପୂର୍ଣ୍ଣ ଭାବରେ ପୋଲିସ ନା କେଉଁଠି ବିଳମ୍ବ ହେଲେ ବି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଯେଉଁ ସମ୍ପୃକ୍ତ ଯେଉଁ ପୁଅମାନେ ଯେଉଁ ଧମକ ଚମକ ଦେଉଥିଲେ ଯେଉଁ ତୃଷ୍ଣା ରାଣୀଙ୍କ ପରିବାରକୁ ତାହା ପୋଲିସ ବିଳମ୍ବରେ ହେଲେ ମଧ୍ୟ ଆଜି ଗିରଫ କରିଛି ଏବଂ ଦୁଇ ପୁଅ ତା ଭିତରୁ ଶେଖ ସମୀର ଏବଂ ଶେଖ ହୁନା ଏଇ ଦୁଇ ଜଣଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ ପୁରୁଣା ବଜାର ପୋଲିସ, ଯାହାକୁ ନେଇ ଆଜି କୋର୍ଟ ଫରୱାର୍ଡ କରିଛନ୍ତି। ଏବେ କୋର୍ଟ ପରିସରରେ ସାଧାରଣ ଲୋକଙ୍କର ବ୍ୟାପକ ଗହଳି ବା ଭିଡ଼ ଲାଗି ରହିଛି। ତେବେ ଏଇ ଯେଉଁ ସମ୍ପୃକ୍ତ ଭାବରେ ତୃଷ୍ଣା ରାଣୀଙ୍କୁ ନ୍ୟାୟ ଦେବା ଦାବି ନେଇକି ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ଯେତେବେଳେ ଦାବି ଉଠିଥିଲା ଏବଂ ଜୋରସୋର ଲାଗିଥିଲା, ଯାହାଫଳରେ କି ପୋଲିସ ଉପରେ ଏକ ଚାପା ସୃଷ୍ଟି ହୋଇଥିଲା, ଯାହାଫଳରେ କି ଆଜି ପୋଲିସ ପୁରୁଣା ବଜାର ପୋଲିସ ଗିରଫ କରିଛି ଦୁଇ ଜଣ ପୁଅକୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ବି ମଧ୍ୟ ଦେଖୁ
ଦେଖୁଥିଲୁ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ, ଯେତେବେଳେ ପୁରୁଣା ବଜାର ପୋଲିସ କୋର୍ଟ ପରିସରରେ ଯେତେବେଳେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରୁଥିଲେ, ତେବେ ସମ୍ପୂର୍ଣ୍ଣ ଭାବରେ ସେ କୋର୍ଟ ପରିସର ମଧ୍ୟରେ ସାଧାରଣ ଲୋକମାନଙ୍କର ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କିପରି ଭାବରେ ଯେଉଁ ତୃଷଣାଣୀ ଯେଉଁ ନ୍ୟାୟ ପାଇବ, ତୃଷଣାଣୀ ଯେଉଁ ଗରିବ ପରିବାରର ଯେଉଁ ଝିଅ ଉପରେ ଯେଉଁପରି ଭାବରେ ଏଇ ଯେଉଁ ଉଦ୍ୟମ କରାଯାଇଥିଲା, ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା ଏବଂ ଅସଦାଚରଣ କରାଯାଇଥିଲା, ସେଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ଭଦ୍ରକରେ ସାରା ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଥିଲା, ଯାହାଫଳରେ କି ଆଜି ପୋଲିସ ଉପରେ ଏତେ ଚାପ ପଡ଼ିଥିଲା, ଯାହାଫଳରେ କି ପୋଲିସ ଦୁଇ ଜଣ ଅଭିଯୁକ୍ତ ଯିଏ ରହିଛନ୍ତି, ସେ ଯେଉଁ ଶେଖ ମୁସ୍କିମ ବା ମୁସ୍ତାକିନ ଯିଏ ରହିଛନ୍ତି, ତାଙ୍କୁ ଗିରଫ କରିବା ସହିତ ତାଙ୍କର ଯେଉଁ ଦୁଇ ପୁଅ ରହିଛନ୍ତି ତାକୁ ବି ମଧ୍ୟ ଗିରଫ କରିଛନ୍ତି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସାଧାରଣରେ କ'ଣ ପ୍ରତିକ୍ରିୟା ମିଳୁଛି? ଆପଣଙ୍କ ପାଖରେ ମଧ୍ୟ କିଛି ଲୋକ ଅଛନ୍ତି, ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ମୁସ୍ତାକିନଙ୍କ ଦୁଇ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯିବା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସି ଲୋକଙ୍କ ତରଫରୁ? ନିଶ୍ଚିତ ଭାବରେ ଆମ ପାଖରେ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପୂର୍ବରୁ ଦେଖିଥିଲେ ଯେଉଁ ତୃଷଣାଣୀ ଯେଉଁ ରହିଛନ୍ତି ଗରିବ ଯେଉଁ ଝିଅ ରହିଥିଲେ, ତାଙ୍କ ଉପରେ ଯେଉଁ 70 ବର୍ଷ ବୃଦ୍ଧା ଯେଉଁ ଉଦ୍ୟମ କରିଥିଲେ ଅସଦାଚରଣ, କିନ୍ତୁ ବିଳମ୍ବରେ ହେଲେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଆପଣ କିଭଳି ଦେଖୁଥିଲେ ଏଭଳି ନ୍ୟାୟ ଉପରେ କିଭଳି ନ୍ୟାୟ ଉପରେ ଠିକ ନ୍ୟାୟ ହେଉଛି ରହୁଛି ନା ବିଳମ୍ବ ହେଲା ନା? ହଁ, ଏ ଲୋକ ବଦଲା ମିଳେ ନା, ଇଏ ଥିଲେନି ନା, ଏ ସ୍ୱାମୀ ରହୁନା ଏଠାରେ ଇନଭଲ୍ଭ ନାହାନ୍ତି। କିନ୍ତୁ ମଝିରେ ତ ଆପଣ ଧମକ ଚମକ ଦେଉଥିଲେ, ଯେଉଁ ଅଭିଯୋଗ ଆସିଛି ନ ହୋଇଥିଲେ ଝିଅଟା କାହିଁକି ମଲା ବୋଲି ଆପଣ ଭାବୁଛନ୍ତି? କାହିଁ ଇଏ ସେ କହୁଛନ୍ତି ଧମକ ଦେଇଛନ୍ତି, ଇଏ କୁହନ୍ତୁ କହୁଛନ୍ତି ଆମେ ସେଠି ଘରେ ବି ଦେଖିନି ଆଉ ଆମ ତାପରେ ଯାଇନାହିଁ। ସେ ଲୋକ ଆମ ପାଖରେ ମଉସା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ବିଳମ୍ବ ହେଲେ ବି ମଧ୍ୟ ପୁଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ଯେଉଁ 70 ବର୍ଷ ବୃଦ୍ଧା ଯେଉଁ ଦୁଷ୍କର୍ମ ଅଭିଯୋଗ କରିଥିଲେ ଏବଂ ଗିରଫ ହୋଇଥିଲେ, ଏଇ ଯେଉଁ ଦୁଇ ପୁଅ ମଧ୍ୟ ଆଜି ବିଳମ୍ବରେ ପୁଲିସ ଗିରଫ କରିଛି, ଆପଣ ନା ଠିକ ଅଛି? ପୁଲିସ ଗିରଫ କରୁଛି, ଠିକ କରୁଛି। ନ୍ୟାୟ ପାଇବା ପାଇଁ ଯେଉଁମାନେ ଅପେକ୍ଷା କରୁଛନ୍ତି ସେମାନେ ଶୀଘ୍ର ନ୍ୟାୟ ପାଇଯିବେ, ଆଉ ତା'ର କିଛି ଅସୁବିଧା ହେବନି। ଯଦି ଗିରଫ କରିନଥାନ୍ତେ ତାହେଲେ ବହୁତ ଏହା ଉପରେ କ୍ଷତି ହୋଇଥାନ୍ତା ସେଇଟା ସାରା। ତେଣୁ ବର୍ତ୍ତମାନ ଯେଉଁଟା ହେଇଛି ଠିକ୍ ହେଇଛି, ସେମାନେ ଗିରଫ ହେବା ଉଚିତ ଆଉ ତାଙ୍କ ନ୍ୟାୟ ମିଳିବା ଉଚିତ। ନିଶ୍ଚିତ ଭାବରେ ଚିନ୍ମୟ, ଆପଣ ଯେଉଁ ସାଧାରଣ ଆଉ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ଆମେ ଚେଷ୍ଟା କରିବୁ, ଆଉ କିଛି ଲୋକମାନଙ୍କର ଯେଉଁ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁପରି ଭାବରେ ଯେଉଁ ପୋଲିସ ଯେଉଁ ନ୍ୟାୟ ଯେଉଁ ବିଳମ୍ବରେ ହେଲେ ବି ଗିରଫ କରିଛି ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ, କେମିତି ଦେଖୁଛନ୍ତି ପୋଲିସର କାର୍ଯ୍ୟ? ମୁଁ କିଛି କହିପାରିବିନି। ନିଶ୍ଚିତ ଭାବରେ ଯେଉଁ ଚିନ୍ମୟ ଆପଣ ଯେଉଁ ଦେଖିପାରୁଥିବେ କିପରି ଭାବରେ ଯେଉଁ କୋର୍ଟ ପରିସର ଭିତରେ କିପରି ଭାବରେ ଯେଉଁ ଜନସାଧାରଣଙ୍କର ଭିଡ଼ ଲାଗି ରହିଥିଲା ଏବଂ ସମ୍ପୃକ୍ତ ଭାବରେ ଯେଉଁ ଯେଉଁ ଦୁଇ ଅଭିଯୁକ୍ତ ରହିଛନ୍ତି, ଯେଉଁ ଶେଖ ମୁସ୍ତାକିନଙ୍କ ସହିତ ଯେଉଁ ଦୁଇ ଅଭିଯୁକ୍ତ ପୁଅ ବି ମଧ୍ୟ ରହିଛନ୍ତି। ସାଧାରଣରେ ଅନେକ ପ୍ରଶ୍ନବାଚୀ ରାଜ୍ୟରେ ମଧ୍ୟ ସୃଷ୍ଟି ହେଉଛି ଯେ ଯେତେବେଳେ ଗରିବ ଲୋକ ସାଧାରଣ ଲୋକ ପୋଲିସ ପାଖକୁ ଯାଉଛନ୍ତି ସେମାନେ ନ୍ୟାୟ ପାଉନାହାନ୍ତି, କିନ୍ତୁ ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଛନ୍ତି, ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ବିଳମ୍ବ କରୁଛି, ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହୁଛି ପ୍ରମାଣ ନଷ୍ଟ କରିବା ପାଇଁ, ଏମିତି ଘଟଣାର ତାଲିକା ଖୁବ୍ ଲମ୍ବା, ଯେଉଁଠି ପ୍ରତିଟି କ୍ଷେତ୍ରରେ ଏକଥା ଦେଖିବାକୁ ମିଳୁଛି ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଗଣମାଧ୍ୟମରେ ଲଗାତାର ଖବର ପ୍ରସାରଣ କରାଯାଉଛି, ସମାଜସେବୀ ହୁଅନ୍ତୁ ବା ରାଜନୈତିକ ଦଳ ହୁଅନ୍ତୁ, ଏମାନଙ୍କ ତରଫରୁ ଚାପ ପଡ଼ୁଛି, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ କାହିଁକି, ତା ପୂର୍ବରୁ କାହିଁକି ନୁହଁ? ଦେଖନ୍ତୁ, ଇଏ ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସାରା ରାଜ୍ୟରେ ଏଭଳିଆ ଘଟଣା ଘଟିଛି। ଯଦି ଆପଣଙ୍କ କଥା କହିବି, ସାରା ରାଜ୍ୟରେ ଯେତିକି ବି ପୀଡ଼ିତା ଅଛନ୍ତି ନିହାତି ଭାବରେ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କାହିଁକି ନା ପୋଲିସ ଯେକୌଣସି କାର୍ଯ୍ୟ କରୁଛି ତେବେ ବିଳମ୍ବରେ କରୁଛି। ଯେହେତୁ ଏଇ ଯେଉଁ ଭଦ୍ରକ ପୋଲିସ ଆଜି ବିଳମ୍ବରେ ହେନେ ମଧ୍ୟ ତାଙ୍କ କାର୍ଯ୍ୟାନୁଷ୍ଠାନ ଯେଉଁ ନେଇଛନ୍ତି, ଦୁଇ ପୁଅଙ୍କୁ ମଧ୍ୟ ଗିରଫ କରିଛନ୍ତି, କୋର୍ଟ ଫରୱାର୍ଡ଼ କରିଛନ୍ତି, ଯଦି ଏଇ ଭଦ୍ରକ ପୋଲିସ ଯଦି ସେହିଦିନ ଯେଉଁ ଘଟଣାର ଦିନ ଯଦି ଏଭଳିଆ ଯେଉଁ ପୁଅମାନେ ଯେଉଁ ଧମକ ଚମକ ଦେଉଥିବେ, ଯଦି ଧମକ ଚମକର ଯେଉଁ ଅଭିଯୋଗ ଆସୁଥିଲା, ଯେଉଁ ଦେବାର ଅଭିଯୋଗ ଆସୁଥିଲା, ଯଦି ସେବେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ତାହେଲେ ହୁଏତ ସେ ଯେଉଁ ପୀଡ଼ିତା ରହିଛନ୍ତି ସେ ମୃତ୍ୟୁବରଣ କରିବାରୁ ବଞ୍ଚିତ ହୋଇଥାନ୍ତେ, ଆଜି ବି ମଧ୍ୟ ଥାନ୍ତେ, ଏତେ ବଡ଼ ବି ହୋଇନଥାନ୍ତା। ଯେହେତୁ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ରହୁଛି ସେଇ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, କିନ୍ତୁ ଯେଉଁ ସାଧାରଣ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା ଆମେ ଚିନ୍ମୟ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ, ଯେହେତୁ ସାଧାରଣ ଲୋକମାନେ ବି ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କୁ ବି ମଧ୍ୟ ନ୍ୟାୟ ଦିଆଯାଉ। ଆଜି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର କେଉଁଠି ନା କେଉଁଠି ଯେଉଁ ବିଭିନ୍ନ ରାଜନୈତିକ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଯେତେବେଳେ ଏକୁ ବିକ୍ଷୋଭ କରାଗଲା ବା ୟା ଉପରେ ସ୍ୱର ଉଠିଲା, ସେତେବେଳେ ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ବୋଲି ଯାହା ସାଧାରଣଙ୍କ ମତ ରହୁଛି।